ଖରାଦିନିଆ କଳମ ଶାଗ ଚାଷ ପାଇଁ ଫେବୃଆରୀ ଶେଷ ଠାରୁ ଏପ୍ରିଲ ମାସ ମଧ୍ୟରେ କରାଯାଇଥାଏ। ସାଧାରଣତଃ କଳମ ଶାଗ ଚାଷ ପାଇଁ ଦୋରସା ଓ ବାଲିଆ ମାଟି ଭଲ ଅଟେ। ମଞ୍ଜି ପଡ଼ିବା ପୂର୍ବରୁ ମାଟିକୁ ଭଲ ଭାବରେ ଗୁଣ୍ଡ କରିବା। ଧାଡ଼ିକୁ ଧାଡ଼ି 20ରୁ 25 ସେଣ୍ଟିମିଟର ବ୍ୟବଧାନ ରଖି ସେଥିରେ ଆମେ ରାସାୟନିକ ସାର ବ୍ୟବହାର ନ କରି ସେହି ଲାଇନରେ ଗୋବର ଖତ କିମ୍ବା ଭାର୍ମି କମ୍ପୋଷ୍ଟ ପକାଇ ମାଟି ଓ ଖତକୁ ଭଲ ଭାବରେ ମିଶାଇ ଦେବା। ମଞ୍ଜି ପଡ଼ିବା ପୂର୍ବରୁ 10ରୁ 12 ଘଣ୍ଟା ପାଣିରେ ଭିଜାଇଲେ ଶୀଘ୍ର ଅଙ୍କୁରିତ ହୁଏ। ମଞ୍ଜିକୁ 1ରୁ 2 ସେଣ୍ଟିମିଟର ଗଭୀରରେ ପୋତନ୍ତୁ। ତାପରେ ଯତ୍ନ ସହକାରେ ହାତରେ ତାକୁ ଢାଙ୍କି ଦିଅନ୍ତୁ। ଶେଷରେ ନିଶ୍ଚିତ ପାଣି ଦେବା। ଖରାଦିନରେ ପ୍ରତି 2-3 ଦିନ ଅନ୍ତରରେ ପାଣି ସ୍ପ୍ରେ କରିବା। ଜୟ ଜଗନ୍ନାଥ।